पद्मिनी जातिया नायिका एक योजन समान 2.5 किलोमीटर ए पुओ ताले 12 योजन पर्यंत विस्तृत हुअंती जानकी महारानी को दर्शन तांकरी स्वामी भक्ता कले परम ब्रह्म परम प्रेममय परम कारुणिक अयोध्याधिपति दशरथ पुओ ज्येष्ठ पुत्र राम मारी नारद कहले कहले मारे तो बापा मार हत्या करी होछंती राम तू तो नारी अबला दुर्बला तू गोटे काम कर तू दुर्गा को आश्रय कर दुर्गा तो अभय बर देवे ये अभय बर द्वारा तू रामचंद्र को विनाश कर अंतरे जागिला नारद परामर्श क्रमे कनिया दुर्गा मंदिर पहुंच भक्तिबोध भाव दुर्गा को डाकिला जगतजननी जगदम्बे महामयी माँ दुर्गा मते तुम बापा माँ हत्याकारी को विनाश करने अभय वर दे गोटे पद आपण मान सप्तचंडी काव्य ओम ध्यायतु सुवर्ण वर्ण भ्या सर्वलक्षण संपन्ना अदन्यकृतम शेखरा चतुर्भुजा शंख चक्रधरा बालांच स्वरूपी ऊर्ध्वे त्रिशूला निभृणा महिषा सिंह मर्दिनी भक्तिपूत भाव अनेक समय धरी डाकिबा दुर्गा आसन तलमट डाकू ताहार की सुता अंतरे
ଦୁର୍ଗା ମା ଅଭୟ ବର ପ୍ରଦାନ କଲେ ମାରେ ତୋ ବାପା ମାଙ୍କର ହତ୍ୟାକାରୀ ହଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ରାମ। ସେ ମଧ୍ୟ ମୋର ଶତ୍ରୁ। କେମିତି ନା ସତ୍ୟ ଯୁଗରେ ଯେତେବେଳେ ସାଗର ମନ୍ଥନ ହେଲା ଅନେକ ଦ୍ରବ୍ୟ ବାହାରିଲା। ଏ ପୁଅ ସମୟ ତ ନାହିଁ, ଅନେକ ଶ୍ଲୋକ ମଧ୍ୟ ଅଛି। ଶ୍ରୀକୃଷ୍ଣ ସୁଧାସୁର ଭଗବତା ଓଜାବତ ବାରୁଣ ଅନେକ ଦ୍ରବ୍ୟ ବାହାରିଲା। ଉଚ୍ଚେଷ୍ଟ ଅଶ୍ଵ ବାହାରିଲା ଏବଂ ଅମୃତ ବାହାରିଲା, ପାରିୟତ ପୁଷ୍ପ ବାହାରିଲା, ଅନେକ ଦ୍ରବ୍ୟ ବାହାରିଲା, ମଣିମୁକ୍ତ ବାହାରିଲା, ସର୍ବଶେଷରେ ବାହାରିଲା ହଳାହଳ ବିଷ। ସେତେବେଳେ ଏଇ ପରମ ବ୍ରହ୍ମ ରାମଚନ୍ଦ୍ର ସେ ଥିଲେ ବିଷ୍ଣୁ ରୂପରେ ମୋ ସ୍ୱାମୀକୁ ପ୍ଲାନ କରି ପାଲେଇ ମୋ ସ୍ୱାମୀକୁ ଏ ବିଷ ଦେଇଦେଲେ। ଯେଉଁଦିନ ଠାରୁ ମୋ ସ୍ୱାମୀ ହଳାହଳ ବିଷକୁ ପାଳନ କଲେ, ଦେଖନ୍ତୁ ଆଜ୍ଞା ପ୍ରାକ୍ଟିକାଲ, ଗୋଟେ ଲୋକ ନିଶାସକ୍ତ ହବ, ମଦ କିମ୍ବା ଗଞ୍ଜେଇ କିମ୍ବା ଭାଙ୍ଗ କିମ୍ବା ଡ୍ରଗ୍ସ ଖାଇବ, ସେଟା ପରିବାର କଥା ଚିନ୍ତା କରିବ। କହିଲେ ବୁଝିଲୁ କଲିଆ, ଯେଉଁଦିନ ଠାରୁ ଏ ଭଗବାନ ବିଷ୍ଣୁ ବର୍ତ୍ତମାନ ରାମ ମୋ ସ୍ୱାମୀକୁ ପଲେଇକି ବିଷ ଦେଇଦେଲେ, ସେଇଦିନ ଠାରୁ ମୋର ଭଲ ମନ୍ଦ ପ୍ରଭୁ ଦିନେ ବୁଝିଲେ। ଶଙ୍କର ପ୍ରଭୁ ମୋ ଭଲ ମନ୍ଦ ବୁଝିଲେନି, ମୋ ପିଲା ଦିଟାଙ୍କର କଥା ମଧ୍ୟ ବୁଝିଲେ। ସଦା ସର୍ବଦା ସେ ଶ୍ମଶାନବାସୀ ହେଲେ। ସୁଯୋଗ ଆସିଛି, ମୁଁ ତୋ ମାଧ୍ୟମରେ ରାମଚନ୍ଦ୍ରକୁ ବିନାଶ କରିବି। କଦମ୍ବେ ବିଚାର କରିବେ, ଅଭୟ ବର ଦେଲେ ମା ଜଗଜନନୀ ଜଗଦମ୍ବେ ମହାମାୟୀ ମା ଦୁର୍ଗା। କହିଲେ ଗୋଟେ ମନ୍ତ୍ର ନେ, ଏଇ ମନ୍ତ୍ରକୁ ତୁ ରାମଚନ୍ଦ୍ରକୁ ଦେଖି ପଠନ କରିବୁ, ଭୂମିରେ ଗାର କାଟିଦେବୁ, ପୃଥିବୀ ବେନିଫାଳ ହୋଇଯିବ, ରାମ ଭଗବାନ ସବୁଦିନ ପାଇଁ ପାତାଳି ହୋଇଯିବେ। କାଲି କହୁଥିଲି, ଦୁର୍ଗା କହିଲେ ମାରେ ରାମ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ଗୋସ୍ୱାମୀ କହୁଛନ୍ତି କାଲ ହୋ କାଲ କାଲ ଭୟଙ୍କର ବରନେ ଉଚ୍ଛେଷ ଦେବ ସାର ତା ଶଙ୍କର। ସବୁଠାରୁ ଉର୍ଦ୍ଧ୍ୱରେ ସେ ହଉଛନ୍ତି ଭଗବାନ ମର୍ଯ୍ୟାଦାବନ୍ତ ପୁରୁଷ ରାମ। ରାମ ହଉଛନ୍ତି ଅନନ୍ତ ବ୍ରହ୍ମ, ତାଙ୍କୁ ବିନାଶ କରିବାର ସାମର୍ଥ୍ୟ ମୋର ନାହିଁ। କିନ୍ତୁ ତୁ ମନ୍ତ୍ର ପଠନ କରି ଭୂମିରେ ଗାର କାଟିଦେଲେ ପୃଥିବୀ ବେନିଫାଳ ହୋଇଯିବ, ସବୁଦିନ ପାଇଁ ଭଗବାନ ରାମ ପାତାଳି ହେବେ। ତୁ ଚାହିଁଲେ ଉଦ୍ଧାର ହେବେ, ନହେଲେ ଉଦ୍ଧାର ହୋଇପାରିବେ ନା। এই কথা কহি জগজ্জননী মহামায়ী মা পার্বতী বা দুর্গা অন্তর্ধান হয়ে গেলে। কনি আজ্ঞা চিন্তা কলা, রাম হচ্ছেন মো বাপা মাଙ୍କୁ হত্যা রামକୁ ମୁଁ ବିନାଶ କରିବି। ଦୁର୍ଗା ବର ପ୍ରାପ୍ତି ହୋଇ କନ୍ୟା ରାମକୁ ଖୋଜିବାରେ ଲାଗିଲା। ଏଠାର ବିଷୟ ଏଠାର ରହିଲା, ଶୁଣ ମୋ ଗୁଣି ମଣ୍ଡନ। ଏଠାର ବିଷୟ ଏଠାର ରହିଲା, ଶୁଣ ମୋ ଗୁଣି ମଣ୍ଡନ। ସତ୍ୟ ପାଇ ପ୍ରଭୁ ତାପ ଧାରି ସଙ୍ଗେ ଶୀତଳିଆ ଲକ୍ଷ୍ମଣ। ଦିନ ପରେ ଦିନ ଗାଇ ଅଛି ବିତି ପିତୁ ସାଧ ହାସି ହେ। ভগবান মর্যাদাবন্ত পুরুষ জয়া জানকী অনুজ লক্ষণକୁ ସଙ୍ଗରେ ଧରି ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମାରେ ଅବସ୍ଥାନ କରିଛନ୍ତି।
ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 1 ବର୍ଷ ବିତି ଯାଇଛି। ରାମଙ୍କର ମନେ ପଡିଗଲା ଆଜି ହଉଛି ବାବା ଦଶରଥଙ୍କର ଶ୍ରାଦ୍ଧ ଦିବସ। 1 ବର୍ଷ ହୋଇଗଲାଣି। ଡାକିଲେ କହିଲେ ଲକ୍ଷ୍ମଣ ଏ ଲକ୍ଷ୍ମଣ ଗୋଟିଏ ପଦ ଆପଣଙ୍କର ମେହର ପ୍ରମାଣ କଲେ ବଦନ୍ତି ଶ୍ରୀରାମ ଶୁଣରେ ଲକ୍ଷ୍ମଣ